आज ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଚିପ୍ସ। ଅନ୍ୟ ପରିବାର ଚିପ୍ସ ତ ଆପଣମାନେ ନିହାତି ଖାଇଥିବେ, କିନ୍ତୁ ମୋ ମେଥଡ଼ରେ ଥରେ ଏମିତି ବାଇଗଣ ଚିପ୍ସ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଇଗଣ ଚିପ୍ସ ବନେଇବା ପାଇଁ ଏଠି 7ରୁ 8ଟା କଅଁଳିଆ ଛୋଟ ଛୋଟ ବାଇଗଣ ମୁଁ ନେଇଛି। ଦେଖନ୍ତୁ, ଏବେ ଏସବୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ ଆକୁ ଥଣ୍ଡା ପାଣିରେ ଭଲସେ ଧୋଇକି ଏଠି ମୁଁ ରଖିଦେଇଛି। ଏବେ ଏଠି ମୁଁ ଅଦା ରସୁଣ ଛେଚା ନେଇଛି, ଯେଉଁଟାକି ଛୋଟ ଚାମଚରେ 1 ଚାମଚ। ଆପଣ ୟା ଜାଗାରେ ଚାହିଁଲେ ଯେଉଁଟାକି ପେଷ୍ଟ ସେଇଟା ମଧ୍ୟ ଦେଇପାରିବେ। ଏବେ ଏଠି ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ହଳଦୀ ଗୁଣ୍ଡ। ଯେହେତୁ ଆମେ ଏଠି ଫୁଡ଼୍ କଲର୍ କିଛି ଆଡ଼୍ କରିବାନି, ହଳଦୀଟା ନିହାତି ରୂପରେ ଆଡ଼୍ କରନ୍ତୁ। ତା ସହିତ ଏବେ ମୁଁ ସେମ୍ ଚାମଚରେ ଫୁଲ୍ 1 ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେହି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତାପରେ ଏଠି ମୁଁ ନେଇଯାଇଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଟା ଆମେ ଯେତିକି ବାଇଗଣ ନେଇଛନ୍ତି ତା'ର ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେବା। ମୁଁ ପ୍ରିଫର୍ କରିବି ନିହାତି ରୂପରେ ଆବଶ୍ୟକତା ଠାରୁ ଟିକେ କମ୍ ଲୁଣ ପକାନ୍ତୁ, ବହୁତ ବଢ଼ିଆ ଲାଗିବ ଚିପ୍ସ ଖାଇବା ପାଇଁ। ମୁଁ ଏଠି ଟେଷ୍ଟ ଠାରୁ ଟିକେ କମ୍ ଲୁଣ ପକାଇ ଦେଇଛି। ଏବେ ଏଠି ଭଜା ଜିରା ଗୁଣ୍ଡ ମୁଁ ନେଇଯାଇଥିଲି ସେମ୍ ଚାମଚରେ ହାଫ୍ ଟି ସ୍ପୁନ୍, ତାକୁ ଦେଇଦେଉଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତା ସହିତ ଏଠି ଗରମ ମସଲା ଗୁଣ୍ଡ ସେମ୍ ଚାମଚରେ 1 ଚାମଚ ନେଇଯାଇଥିଲି, ତାକୁ ଏଠି ଆଡ଼୍ କରିଦେଇଛି। ଏସବୁକୁ ଆମେ ପ୍ରଥମେ ଭଲସେ ମିକ୍ସ କରିନେବା। ଯେହେତୁ ସବୁ ମସଲା ଏଠି ରହିଲାଣି, ତା ସହିତ ଅଦା ରସୁଣ ଛେଚା ଦେଇଛି, ପ୍ରଥମେ ଏଇଟା ପରିବାରେ ଆମର ଭଲସେ ଗୋଳେଇ ହେଇଯିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଭଲସେ ପରିବାରେ ବର୍ତ୍ତମାନ ମସଲା ସବୁକୁ ମିଶାଇ ଦେଉଛି, ଯେମିତି ଚାରିପଟକୁ ଆମର ସବୁ ମସଲା ଆଉ ଅଦା ରସୁଣର କୁଟା ସବୁ ଚାରିପଟରେ ଲାଗିଯିବ। ଆରାମସେ ଏଇଟା ଗୋଳାନ୍ତୁ, ପୁରା ଭଲସେ ଆମର ବାଇଗଣର ଚାରିପଟେ ଲାଗିଯିବା ଦରକାର ଲୁଣ ମସଲା ସବୁକିଛି। ବାସ୍ ମୁଁ ଏଠି ଭଲସେ ସବୁକୁ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି ପାଖାପାଖି ମସଲା ସବୁକୁ, ଆଉ କେତେ ବଢ଼ିଆ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆପଣ ଯଦି ଚାହାନ୍ତି ବାଇଗଣ ଚିପ୍ସକୁ ଟିକେ କଲରଫୁଲ୍ କରିବା ପାଇଁ, ପ୍ରଥମରୁ ହଳଦୀ ଗୁଣ୍ଡ ସ୍କିପ୍ କରିଦିଅନ୍ତୁ ଏବଂ ଶେଷରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦିଅନ୍ତୁ। ଏବେ ଏଠି ମୁଁ ବେସନ ନେଇଯାଇଛି ଅଳ୍ପ କିଛି, ତ ସେଇଥିରୁ ମୋତେ ଯେତିକି ଆବଶ୍ୟକ ହେବ ମୁଁ ସେତିକି ଦେବି। ଦେଖନ୍ତୁ, ଏମିତି ଚାରିପଟକୁ ମୁଁ ଭୁରେଇକି ବେସନ ବର୍ତ୍ତମାନ ଦେଉଛି, ଯାହାଦ୍ୱାରା ସେଇଟା ସବୁଆଡ଼କୁ ସମାନ ଯିବ, ତା ସହିତ ପରଫେକ୍ଟଲି ମଧ୍ୟ ଲାଖିବ। ବେସନଟା ଆମର ସବୁ ମସଲାକୁ ଭଲସେ ବାନ୍ଧିକି ରଖେ, ଆଉ ତା'ର ଟେଷ୍ଟ ମଧ୍ୟ ଟିକେ ବଢ଼େଇଥାଏ, ସେଥିପାଇଁ ମୁଁ ଏଠି ବେସନ ଆଡ଼୍ କରିଛି। ବାସ୍ ଏସବୁକୁ ଆମେ ଟିକେ 1 ମିନିଟ୍ ପାଇଁ ଗୋଳେଇ ନେବା, ଯେମିତି ଚାରିପଟକୁ ଭଲସେ ଆମର ବେସନଟା ଲାଗିଯିବ। ଦେଖନ୍ତୁ, ଏଠି ମୁଁ ଆରାମସେ ବେସନକୁ ଚାରିପଟରେ ଲଗାଇ ଦେଇଛି, କେତେ ବଢ଼ିଆ ସେ ଲାଗିଗଲା ମଧ୍ୟ। ଏବେ ଏଠି ମୁଁ ସେମ୍ କପ୍ରେ ଅଧା କପ୍ ଖଣ୍ଡେ ନେଇଯାଇଛି କର୍ଣ୍ଣଫ୍ଲୋର, ତାକୁ ଏବେ ବର୍ତ୍ତମାନ ଦେବି ସେମ୍ ଷ୍ଟାଇଲ୍ରେ ସେମ୍ ସାଇଜ୍ରେ ମୁଁ ଦେବି ଚାରିପଟକୁ ଏମିତି ଘୁରେଇକି। ଅଦରୱାଇଜ୍ ଗୋଟେ ଜାଗାରେ ଅଧିକା ଗୋଟେ ଜାଗାରେ କମ୍ ଏମିତି ଲାଗିପାରେ, ତ ଆରାମସେ ତାକୁ ଚାରିପଟକୁ ଏମିତି ବୁଲେଇକି ଦିଅନ୍ତୁ, ପରଫେକ୍ଟଲି ସେଇଟା ସମାନ ଭାବରେ ଚାରିଆଡ଼କୁ ଲାଗିଯିବ। ଏବେ ଏଠି କିଛି କର୍ଣ୍ଣଫ୍ଲୋର ମୁଁ ଦେଇଦେଇଛି, ତାକୁ ପୁଣି ଏମିତି ଚାରିପଟ କରିକି ମୁଁ ଗୋଳେଇ ନେବି, ଯେମିତି ଭଲସେ ସେଇଟା ଲାଖିଯିବ ବାଇଗଣର ଚାରିପଟରେ। ବାସ୍ ଏମିତି 1 ମିନିଟ୍ ଏପଟ ସେପଟ କରିନେଲେ ଆମର ବାଇଗଣରେ ସବୁ ମସଲା କର୍ଣ୍ଣଫ୍ଲୋର ବେସନ ଭଲସେ ଲାଗିଯାଇଛି। ତା ସହିତ ଏବେ ଏଠି ମୁଁ ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍ ନେଇଯାଇଛି ଧଳା ରାଶି। ଏଇଟା ବହୁତ କଲରଫୁଲ୍ ଲାଗେ, ତା ସହିତ ଟେଷ୍ଟ ମଧ୍ୟ ବଢ଼େଇ ଦେଇଥାଏ, ଆପଣମାନେ ନିହାତି ଆଡ଼୍ କରନ୍ତୁ। ଧଳା ରାଶି ଜାଗାରେ କଳା ରାଶି ଥିଲେ ମଧ୍ୟ ନିହାତି ଆଡ଼୍ କରନ୍ତୁ। ବାସ୍ ଏସବୁ ଟିକେ ମୁଁ ଏପଟ ସେପଟ କରିନେଉଛି। ଆଉ ଏବେ ଏଠି ଆମର ବାଇଗଣ ଛାଣିବା ପାଇଁ ପୁରା ପ୍ରପରଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇବା ଆଉ ବାଇଗଣ ଛାଣିବା।
एबे एठी मु गैस ऑन करके कढ़ाई बर्तमान बसई देथिले और रिफाइंड ऑयल मध्य गरम होवा पे हाई फ्लेम रे छाड़ी देथिले। एठी गरम ही आसलानी देखंतु बर्तमान किछि बाइगण मु देइछि अल्प अल्प करिकी। एमिति बाइगण दियंतु जेमति तेल थिबो तार गोटे भाग आपण बाइगण देबे, तो अल्प बाइगण हेले सेटा बहुत जल्दी फ्राए हो जाए आउ तेल न लागिबार मध्ये चांसेस थाए। अदरवाइज आमे जदि अधिका बाइगण देदेबा तेल कम देथिबा ताहाले तेल पीजिबो बाइगण रे, तो आपण सेटा निहाती ध्यान रखिकी बाइगण छाणंतु। एबे देखंतु एठी मु जेतिकी तेल देइछि तार चारि भागरु गोटे भाग ही मु बाइगण एथिरे ऐड करिछि, जहा द्वारा सेटा इजीली फ्राए हो जिवो भलसे आ तेल मध्ये बाइगण रे लागिबनी। बस गैस रे जला हाई फ्लेम रखिकी बाइगण छाणंतु, जहा द्वारा तेल टोटाली पीबनी। आ जदि आमे लो फ्लेम किंबा लो टू मीडियम फ्लेम रे बाइगण छाणीबा ताहले तेल पीजिबार चांसेस बहुत अधिका थाए। मझिरे मझिरे ताको टिके मु एपट सेपट कर नउछि जेमति चारिपट हमर प्रॉपर्ली फ्राए हो जिवो। आपण मानको परफेक्ट कलर मध्ये मु देखौछि। एठी देखंतु 3 रु 4 मिनिट परे इछि एमिति हे जाइछि मोर फास्ट बाइगण। आ देखंतु कलर केते बढ़िया देखा जाउछि। तो एठी फास्ट भाड़ी बाइगण चिप्स मोर बनिकी रेडी हो जाइछि। आको बर्तमान एबे मु बाहर कर नउछि आ सेकंड भाड़ी बर्तमान ऐड करिवि। एबे एठी मु सेकंड भाड़ी पाई बाइगण बर्तमान ऐड करूछि। ठीक एमिति करिकी मु बळका जहाँ बाइगण रहिला ताको मध्ये छाणी नेबी परफेक्ट कलर करिकी। तो आपण माने मो मेथड रे एमती गरमा गरम बाइगण चिप्स बनेकी खांतु। आ केमिति लागिला निश्चित रूप से मो सहित शेयर करंतु कमेंट माध्यम रे। आजि पाई रहुछि, पुणी देखा हबा आ गोटे न्यू रेसिपी सहित। नमस्कार।